ଆଠଟା ଟାଇମ୍ ହେଲାଣି, ଆଉ ତ ଆମର ଛୁଟି ବି ଥିଲା, ବ୍ଲଗ୍ ବି କିଛି ବନେଇନି, ତେଣୁ ଭଲ ଲାଗିଲା ଦେହ ଟିକେ ଖାଇପି ଟିକେ ଖାଲି ରେଷ୍ଟ ନେଉଥିଲି, ଆଉ ଆପଣ ଗାଡ଼ି ବି ଟିକେ ମାରିଦେଇଛି, ମାନେ ବହୁତ ମଇଳା ଲାଗିଯାଇଥିଲା, ସେଥିପାଇଁ ପୁରା ଗାଡ଼ି ମାରିଦେଇଛି। ଏବେ ଚାଲନ୍ତୁ, ଏବେ ଦେଖିବା ଆମର କେରଳର କେମିତି ମେଲୋଡ଼ି ହୁଏ, ଆପଣମାନେ ଦେଖେଇ ଭିଡ଼ିଓ ଲାଷ୍ଟ ଥର ଦେଖନ୍ତୁ। ଆମର ଏପଟେ ମେଲୋଡ଼ି ହେଉଛି ସାଇଡ଼୍ରେ, ଆପଣମାନଙ୍କୁ ଦେଖେଇବି। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର୍ କରିବେ। ଚ୍ୟାନେଲ୍ ଷ୍ଟାର୍ଟିଂ କରିବା ଆଜିର ଭିଡ଼ିଓ। प्यार क्या है किसी ने न जाना, प्यार क्या है किसी ने न जाना, सबकी छुपा है ये फसाना।
കുറിക്കുന്നു നടന്നോരും പല പാണ്ടി കുന്നുകയറുന്നേ, ഓരോ ചുട്ടുമെരിയുന്നേ നടന്നോരോ തലമറയുന്നേ.